ବୋମା ନୁହେଁ, ଆକାଶରୁ ବିହନ ଫିଙ୍ଗୁଛି ଡ୍ରୋନ୍। ରାଜ୍ୟରେ ପ୍ରଥମ କରି ଏଭଳି ପ୍ରଯୁକ୍ତି ବ୍ୟବହାର କରି ବନୀକରଣରେ ବିପ୍ଳବ ଆଣିଛନ୍ତି ଢେଙ୍କାନାଳର ଯୁବ ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀ। ନୀଳ ଆକାଶରେ ଉଡ଼ି ବୁଲୁଛି ଡ୍ରୋନ୍, ତଳେ ମାଟି ଉପରେ ରିମୋଟ୍ ସାହାଯ୍ୟରେ ଡ୍ରୋନ୍କୁ ନିୟନ୍ତ୍ରଣ କରୁଛନ୍ତି ଶୁଭ୍ରାଂଶୁ। ଶୁଭ୍ରାଂଶୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଆକାଶରୁ ମାଟିକୁ ନିକ୍ଷେପ ହେଉଛି ବିହନ ପେଣ୍ଡୁ। ଯେଉଁଠି ମଣିଷ ପହଞ୍ଚି ଚାରାଟିଏ କି ମଞ୍ଜିଟିଏ ପୋତିପାରିବନି, ସେଭଳି ଜାଗାରେ ବନୀକରଣକୁ ସହଜ କରୁଛି ଏହି ପ୍ରଯୁକ୍ତି। ଗୋଟିଏ ଥରରେ 50-150 ବିହନ ପେଣ୍ଡୁ ଧାରଣ କ୍ଷମତା ରଖିଥିବା ଏହି ଡ୍ରୋନ୍ ଜରିଆରେ ଖୋର୍ଦ୍ଧାର ବରୁଣେଇ, ଭୁବନେଶ୍ୱର ଉପକଣ୍ଠର ଚନ୍ଦକା ଅଭୟାରଣ୍ୟ ଓ ଢେଙ୍କାନାଳର କପିଳାସ ତଥା ସପ୍ତଶଯ୍ୟା ଅଞ୍ଚଳରେ ସବୁଜିମାର ପ୍ରୟାସ କରାଯାଇଥିବା କୁହନ୍ତି ଶୁଭ୍ରାଂଶୁ। ଯେକୌଣସି ଅଞ୍ଚଳରେ, ଦୁର୍ଗମ ଅଞ୍ଚଳ ହେଉ କିମ୍ବା ପାହାଡ଼ିଆ ଅଞ୍ଚଳ ହେଉ, ଯେଉଁଠାରେ ନିଆଁ ଲାଗିଯାଇଛି କିମ୍ବା କୌଣସି କାରଣରୁ ଗଛ ଉଠିପାରୁନାହିଁ, ତ ସେଇ ଜାଗାରେ ବର୍ଷା ପୂର୍ବରୁ ଆମେ ନେଇକିନା ଡ୍ରୋନ୍ ମାଧ୍ୟମରେ ସିଡ୍ ପଠାଇଥିଲୁ ଏବଂ ଏୟାର ଥ୍ରୋ କରିଥିଲୁ, ଯେଉଁଟାକି ଏରୋନଟିକାଲ ରିଫରେଷ୍ଟେସନ୍ କୁହାଯାଉଛି, ଯେଉଁଟାକି ପ୍ରଥମ ଥର କିନା ଓଡ଼ିଶାରେ ହେଇଥିଲା ବୋଲି କୁହାଯାଉଛି। ତ ପ୍ରଥମ ପର୍ଯ୍ୟାୟରେ ଆମେ ଖୋର୍ଦ୍ଧାର ବରୁଣେଇ, ଭୁବନେଶ୍ୱର ଚନ୍ଦକା, ଢେଙ୍କାନାଳର ସପ୍ତଶଯ୍ୟା ଏବଂ କପିଳାସ ଅଞ୍ଚଳରେ ୟୁଜ୍ କରିଥିଲୁ। ମାଟି, ବାଲି ଓ ଖତକୁ ମିଶାଇ ପ୍ରସ୍ତୁତ ହେଉଛି ପେଣ୍ଡୁ। ପେଣ୍ଡୁ ମଝିରେ ମଞ୍ଜି ରଖାଯାଇ କରି ଦିଆଯାଉଛି ନିବୁଜ। ସ୍କୁଲ ପିଲାଙ୍କୁ ଶିଖାଯାଉଛି ମାଟିରେ ଏଭଳି ପେଣ୍ଡୁ ତିଆରିର କୌଶଳ। ନିଜେ ଶୁଭ୍ରାଂଶୁ ଏହାର ତିଆରି ଓ ପ୍ରୟୋଗ କରିବା କୌଶଳ ଶିଖାଇ ଦେଉଛନ୍ତି। କେତେବେଳେ ବିଦ୍ୟାର୍ଥୀଙ୍କ ଜରିଆରେ ତ ଆଉ କେତେବେଳେ ସେ ଏକାକୀ ଲାଗିଛନ୍ତି ଏଭଳି କାମରେ। ଘରଠାରୁ ବାହାରକୁ ଗଲେ ସେ ସାଥିରେ ନେଇଥିବା ବିହନ ପିଣ୍ଡୁଳାଗୁଡ଼ିକ ରାସ୍ତାକଡ଼, ଜଙ୍ଗଲର ଫାଙ୍କା ଜାଗା ଓ ପଡ଼ିଆ ଜମିରେ ଫୋପାଡ଼ି ଦେଇ ଆସନ୍ତି। ଶୁଭ୍ରାଂଶୁ କୁହନ୍ତି, ବିଗତ 5-6 ବର୍ଷ ହେଲା ଏଭଳି କାମରେ ଲାଗିଛି, ଆଜି ପର୍ଯ୍ୟନ୍ତ 100 ସିଡବଲ୍ ନିକ୍ଷେପ କରିପାରିଛି। ବନୀକରଣର ଏହା ଏକ ସହଜ ମାଧ୍ୟମ। ପ୍ରତିବର୍ଷ 20-25 ହଜାରଟି ସିଡବଲ୍ ଆମେ ତିଆରି କରିଥାଉ, ବିଭିନ୍ନ ସ୍କୁଲ, ବିଭିନ୍ନ ଶିକ୍ଷାନୁଷ୍ଠାନ, ଯୁବଗୋଷ୍ଠୀଙ୍କ ମଧ୍ୟରେ ଯାଇକିନା ତାଙ୍କୁ ଶିଖାଇଥାଉ ଯେ କେମିତି ସିଡବଲ୍ ତିଆରି କରିହେବ। ଚଳିତ ବର୍ଷକୁ ମିଶାଇ ଟୋଟାଲ୍ ଆମେ 1,00,000 ସିଡବଲ୍ ନିର୍ମାଣ କରିଛୁ ଏବଂ ଗୋଟେ ସବୁଜ ପୃଥିବୀ ଗଠନ କରିବାର ନୂଆ ପ୍ରୟାସ ଆରମ୍ଭ କରିଛୁ। ଦ୍ରୁତ ଶିଳ୍ପାୟନ ଓ କଂକ୍ରିଟ୍ ସୌଧ ବୃଦ୍ଧି ପାଉଥିଲା ବେଳେ ନୂଆ ପ୍ରଯୁକ୍ତି ବ୍ୟବହାର କରି ସବୁଜ ପୃଥିବୀ ପାଇଁ ସଂକଳ୍ପବଦ୍ଧ ଅଛନ୍ତି ଶୁଭ୍ରାଂଶୁ। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହିତ ବିପ୍ଳବ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।